ଧର୍ମ ଅଧର୍ମ ସତ ମିଛ ଉଚ୍ଚ ନିଚ ଏ ଦୁନିଆରେ କିଛି ନାହିଁ। ଆପଣମାନେ ଚାହିଁଲେ ନିଚ ହୋଇପାରିବ, ଉଚ୍ଚ ହୋଇପାରିବ, ଧର୍ମ ହୋଇପାରିବ, ଅଧର୍ମ ହୋଇପାରିବ। ଅବିଶ୍ୱାସ ସମସ୍ତେ ହୋଇଗଲେଣି। ଦୂରଦର୍ଶନ, ଦୂରସଞ୍ଚାର, ନେଟୱାର୍କ, ମଣିଷ ସର୍ବପ୍ରଥମେ ମଣିଷ। ତ ଆପଣମାନେ ସମୟ ଆସିଯାଇଛି, ଜାଗ୍ରତ ରୁହନ୍ତୁ ଜନାର୍ଦ୍ଦନ। ଆପଣମାନେ ଜାଗ୍ରତ ରହିଲେ ସଂସାର, ଜନସାଧାରଣ, ପ୍ରଶାସନ ସୁନ୍ଦର ରହିବ। ଆପଣମାନଙ୍କ ନେଇକିନି ସଂସାର ନେଇକି ଆପଣମାନେ। ତ ଯେଉଁଟା ସତ ପରିପ୍ରକାଶ କରନ୍ତୁ, ରଖିବେ ନହେଲେ ନାହିଁ। ଯେଉଁଟା ଭଲ ସେଇଟା କରିଚାଲନ୍ତୁ, କଲେ କରିବେ ନହେଲେ ନାହିଁ। ଆପଣ ଆତ୍ମବିଶ୍ୱାସ ଭରସା ନେଇକିନି କାର୍ଯ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ଯେ ଭାଇ ମୁଁ କିଛି ନୁହେଁ, ମୋର ଯେଉଁମାନେ ଷ୍ଟାଟସ୍ ଫେସବୁକ୍ ଷ୍ଟୋରି ରିଲ୍ ଦେଖୁଛନ୍ତି ସବୁ କୋଟି କୋଟି ନମସ୍କାର, ସାନକୁ ସ୍ନେହ। ଭାଇମାନେ ଯେଉଁଠି ସତ ଅଛି ଆପଣମାନେ ସତକୁ ପରିପ୍ରକାଶ କରନ୍ତୁ, ସାଥ ଦିଅନ୍ତୁ। ନିଚ ହେଉ ପଛକେ ଅଧର୍ମ ପାଖରେ ଯଦି ଲଢ଼ୁଛି ଧର୍ମ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଅସମ୍ଭବକୁ ଜିନିଷ ସମ୍ଭବ ଆସିଯିବ, ଆସୁଛି। ଆଜିକା ସମୟରେ ବଡ଼ ଘର ବଡ଼ ଗୁମର କଥା ପ୍ରଶାସନ ଶାସନରୁ ଲଗେଇକି ଆପଣମାନେ ଦେଖି ସାରିଲେଣି। ତେଣୁ ଯେଉଁ ଭାଇମାନେ ମୋର ଦେଖୁଛନ୍ତି ସେମାନଙ୍କୁ ହୃଦୟରୁ ଜୟ ଜଗନ୍ନାଥ।